ସୁବର୍ଣ୍ଣରେଖାର ଜଳସ୍ତର ଆସ୍ତେ ଆସ୍ତେ ବୃଦ୍ଧି ପାଇବାରେ ଲାଗିଛି। ସେଥିପାଇଁ ଆଜି ବାଲିଆପାଳ ଅଞ୍ଚଳରେ ପାଖାପାଖି 5ଟି ପରିବାର ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀ ଘେରାଉ ଭିତରେ ଅଛନ୍ତି। ପ୍ରଥମେ ମୋ ସହଯୋଗୀ କହିବି, ସେ ଦେଖେବେ ଯେଉଁ ପରିବାର ମାନେ ଜଳବନ୍ଦୀ ଘେରାଉରେ ଅଛନ୍ତି, ଯେଉଁ ପାଖାପାଖି ଯେଉଁ ବର୍ଷା ପାଣି ଲାଗି ରହିଥିଲା ପାଖାପାଖି 10 ଦିନରୁ ଉର୍ଦ୍ଧ୍ୱ ଧରି ପାଖାପାଖି ଏମାନେ ଘରୁ ଗୋଡ଼ କାଢ଼ି ପାରୁନାହାନ୍ତି। ଆଉ ଏମାନଙ୍କର ଯେଉଁ ଖାଇବା ପିଇବା, ଯେଉଁ ଘରୁ ପଦାକୁ ଗୋଡ଼ କାଢ଼ିବା, ତାହା ସମ୍ପୂର୍ଣ୍ଣ ମୁସ୍କିଲ ହୋଇପଡ଼ିଛି। ଛୋଟ ଛୋଟ ପିଲାଙ୍କୁ ନେଇ ଯେଉଁମାନେ ପରିବାର ଭିତରେ ରହୁଛନ୍ତି, ସବୁଠାରୁ ବଡ଼ କଥା ଏଠି ଟୋପାଏ ପାଣି ଏମାନେ ପାଇଁ ହନ୍ତସନ୍ତ ହେଉଛନ୍ତି। ଯାହା ଆପଣ ଦେଖାଉଥିଲେ ଯେଉଁ ଟ୍ୟୁବୱେଲ୍ ରହିଛି, ତାହା ସମ୍ପୂର୍ଣ୍ଣ ତ ବୁଡ଼ି ଯାଇଛି। ଆଉ ଯେଉଁ ଲୋକଙ୍କର କାନ୍ଥ ଘର ରହିଛି, ତାହା ରସରେ ତ ଅଧାଂଶ ଘର ଭାଙ୍ଗି ତଳେ ପଡ଼ି ଯାଇଥିଲା। ମୋ ସହଯୋଗୀ ଦେଖାଉଛନ୍ତି, ଯେଉଁଠି ଏହାଙ୍କର ରୋଷେଇ ଘର, ଯେଉଁଠି ଏମାନେ ରୋଷେଇ କରି ଏମାନେ ଖିଆପିଆ କରନ୍ତି, ତାହା ତ ସମ୍ପୂର୍ଣ୍ଣ ଭାବେ ପାଣି ଘେର ଭିତରେ ଅଛି। ଆଉ ପ୍ରଥମେ ଦେଖେଇବି ଯେଉଁ କଳ ରହିଛି, ଯେଉଁମାନେ ଏଠି ଏମାନେ ପ୍ରତ୍ୟେକ ଦିନ ପାଣି ପିଇଥାନ୍ତି, ଯେଉଁମାନେ ପାଣି ଆଣି ପିଇଥାନ୍ତି, ଯେଉଁ ଶୁଦ୍ଧ ପାନୀୟ ଜଳ, ଆଉ ତାହା ତ ସମ୍ପୂର୍ଣ୍ଣ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଡୁବି ଯାଇଛି। ଯାହାଫଳରେ ଏମାନେ ପ୍ରତ୍ୟେକ ଦିନ ଟୋପାଏ ପାଣି ପାଇଁ ହନ୍ତସନ୍ତ ହେବାକୁ ପଡ଼ୁଛି। ଏଇ ଯେଉଁ ଲୋକେ ବାଲିଆପାଲିଆ କେବଳ ଗୋଟିଏ ପରିବାର ନୁହେଁ, ପାଖାପାଖି 5ଟି ପରିବାରର ଦୃଶ୍ୟ ଏଭଳି ଦେଖାଉଛୁ ଆମେ। ପାଖାପାଖି ଆଣ୍ଠୁଏ ଆଣ୍ଠୁଏ ପାଣିରୁ ଅଧିକ ହେବ ଏମାନେ ଏ ଘରେ ରହୁଛନ୍ତି, ଏଇ ଛୋଟ ଛୋଟ ପିଲାକୁ ନେଇ ରହୁଛନ୍ତି, ତାଙ୍କର ପ୍ରତ୍ୟେକ ଦିନ ଏଭଳିଆ ରହୁଛନ୍ତି। ଆଜ୍ଞା, କେମିତି ରହୁଛନ୍ତି ପାଣି ଘେର ଭିତରେ? ସାର୍ ରହୁଛେ ଏମିତି, ଯେ ପାଣି ବୁଡ଼ିଗଲାକୁ ଛୁଆମାନେ ରହିବାର ହଇରାଣ ହେଉଛନ୍ତି, ଆଉ ସେଠି ରୋଷେଇ ହେଉଛି ପାଣିରେ, ଛୁଆମାନଙ୍କ ଗୋଡ଼ ସବୁ ଘା ହେଇଯାଉଛି, ଆମ ଗୋଡ଼ ବି ଘା ହେଇଯାଉଛି। ସବୁଠାରୁ ବଡ଼ କଥା, ଆପଣ ଏଇ ଘରେ ରହୁଛନ୍ତି ପାଖାପାଖି 10ରୁ ଉର୍ଦ୍ଧ୍ୱ ଦିନ ଆପଣ କହୁଥିଲେ, ଏ ଯୋଉ ଖାଇବା ପିଇବା କିଭଳି କରୁଛନ୍ତି? ବହୁତ କଷ୍ଟରେ ଖାଉଛେ, ଯେ ପାଣି ହେଇଗଲାକୁ ବହୁତ କଷ୍ଟରେ ଖାଉଛେ, ଇଏ କରୁଛେ, ଆଉ କିସ କରିବା। ଏ ଛୋଟ ଛୋଟ ପିଲାମାନେ ଯେଉଁମାନେ ସ୍କୁଲ ଯାଉଛନ୍ତି, କି ମାନେ କିଭଳି ଗୋଟେ ଜରୁରୀକାଳୀନ ସେବା ହେଲେ କ'ଣ କରୁଛନ୍ତି ଆପଣ ଏ ବାବଦରେ ଯେଉଁ ସରପଞ୍ଚ କିମ୍ବା ଯେଉଁ ସରକାରୀ ସରପଞ୍ଚକୁ କୁହା ହେଇଥିଲା? ସାର୍ ସରପଞ୍ଚ କହିଲେ ଯେ ଆମେ ଜରି ଦେଇଦେବା, କିନ୍ତୁ ପାଣି କାଟିବା ପାଇଁ ରାସ୍ତା ନାହିଁ, ମନା କଲେ। ସରକାରୀ ଅଫିସର କି ଆସୁଛନ୍ତି, ଆପଣ କାହା ଗୁହାରି କରୁଛନ୍ତି? ହଁ, ଗୁହାରି କରିଲା ପରେ ସେମାନେ ଶୁଣୁନାହାନ୍ତି, କିଛି କଥା ଶୁଣୁନାହାନ୍ତି କି ବୁଝୁନାହାନ୍ତି। ନିଶ୍ଚିତ ଭାବରେ ବାଲିଆପାଳରେ ସ୍ଥିତି ସଙ୍ଗୀନ ହେଉଛି। ବହୁ ବଡ଼ କଥା ହେଉଛି 5ଟି ପରିବାର ପାଣି ଘେରି ରହିଛନ୍ତି, କିନ୍ତୁ କୌଣସି ପ୍ରକାର ସରକାରୀ ସହାୟତା ସେମାନଙ୍କ ପାଖରେ ପହଞ୍ଚି ପାରୁନଥିବା ଯାହା ଅଭିଯୋଗ ହୋଇଛି। ଧନ୍ୟବାଦ ଆଶିଷ, ରେଟଲାମ ପ୍ରତିନିଧି ଆଶିଷ ସାହୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।